ମୁଁ ଯେତେବେଳେ ଛୋଟ ଥିଲି 9 ବର୍ଷ ପାଖାପାଖି ସେତେବେଳେ ମମି ବାପା ଯେତେବେଳେ ଆମେ ଗାଁକୁ ଯାଉ ସମର ଭେକେସନ୍ରେ ବାବା ତାଙ୍କ ଫ୍ରେଣ୍ଡଙ୍କ ଘରକୁ ଯାଆନ୍ତି ଏମିତି ଇଭିନିଂସ୍ରେ ଚେସ୍ ଖେଳିବା ପାଇଁ କି କାର୍ଡ଼ସ୍ କି ଅଲଗା ଗେମ୍ ତ ମୋତେ ନେଇକି ଯାଆନ୍ତି ସାଙ୍ଗରେ ତ ସେଇଠି ସେ ବାବା ଚେସ୍ ଖେଳନ୍ତି ମୋତେ ସାଇଡ଼୍ରେ ବସିକି ମୁଁ ଦେଖେ ତ ସେମିତି ଦେଖେ ବାବାଙ୍କଠୁ ଶିଖିଥିଲି ଚେସ୍ ତାପରେ ଥରେ ଟେଲିଗ୍ରାଫ ସ୍କୁଲ ଚେସ୍ ହଉଥିଲା ତାର ସର୍କୁଲାର ଆମ ସ୍କୁଲରେ ଆସିଥିଲା ତ ମୋ ଭଉଣୀ ଦେଖିଲା ଯେ ଗୋଟେ ଟୁର୍ଣ୍ଣାମେଣ୍ଟ ହଉଛି ବୋଲି ତ ସେ ବାବାଙ୍କୁ କହିଲା ଆସିକି ଘରେ କହିଲା ତ ମୁଁ ସେଇଟା ମୁଁ ଫାର୍ଷ୍ଟ ଟାଇମ୍ ପାର୍ଟିସିପେଟ୍ କଲି ସେଇ ଟୁର୍ଣ୍ଣାମେଣ୍ଟରେ ତ ଜଣାପଡ଼ିଲା ସେଇଟା ଯେହେତୁ ଆମ ଷ୍ଟେଟ୍ ଅର୍ଗାନାଇଜ୍ ବି ଇନ୍ ଆସୋସିଏସନ୍ ବି ଟେଲିଗ୍ରାଫ କରୁଥିଲା ତ ଜଣାପଡ଼ିଲା ଷ୍ଟେଟ୍ ଅଣ୍ଡର 9 ନ୍ୟାସନାଲ ହେବାର ଅଛି ବୋଲିକି ତ ତାପରେ ମୁଁ ସେଇଥିରେ ପାର୍ଟିସିପେଟ୍ କଲି ଷ୍ଟେଟ୍ରୁ ନ୍ୟାସନାଲ ସିଲେକ୍ଟ ହେଲି ତାପରେ ନ୍ୟାସନାଲରେ ଟପ୍ 10ରେ ଆସିଗଲି ଫାର୍ଷ୍ଟ ଟାଇମ୍ ମୋର ଏଜ୍ ଗ୍ରୁପ୍ରେ ଯେତେବେଳେ ପାର୍ଟିସିପେଟ୍ କଲି ୱିଦାଉଟ୍ ମଚ୍ ପ୍ରିପାରେସନ୍ ତ ବାକି ସମସ୍ତେ ବହୁତ ଲାଇକ୍ ସରପ୍ରାଇଜଡ୍ ହେଲେ ଆଉ ପେରେଣ୍ଟସ୍କୁ ମୋର କହିଲେ ଯେ ସେ ଭଲ ଖେଳୁଛି ତାକୁ ଆପଣ ଟ୍ରେନିଂ ଦିଅନ୍ତୁ ଆଣ୍ଡ ଅଲ୍ କହିଲେ ତ ସେମିତି ହେଇକି ଟୁର୍ଣ୍ଣାମେଣ୍ଟ ସେକା ୱାନ୍ ଆଫ୍ଟର ଦ ଅଦର୍ ଖେଳିବା ପାଇଁ ଲାଗିଲି ଆଉ ଚେସ୍ରେ ପଶିଗଲି ନହେଲେ ଏମିତି କିଛି ଆଇଡ଼ିଆ ନଥିଲା ଇନିସିଆଲି ଯେତେବେଳେ ଷ୍ଟାର୍ଟ କରିଥିଲି ବାବା ଜଷ୍ଟ ଭାବିଲେ ପାଠପଢ଼ାରେ ହେଲ୍ପ କରିବ ଯେହେତୁ ଗୋଟେ କନ୍ସେନଟ୍ରେସନ୍ ବାଲା ଗେମ୍ ଆଉ ଏତେ ଟାଇମ୍ ମାଇଣ୍ଡ ଖର୍ଚ୍ଚ ହେଉଛି ତ ପାଠରେ ତ ନିଶ୍ଚୟ ହେଲ୍ପ କରିବ ତ ବଟ୍ ଯେଉଁଟା ପାଠ ପାଇଁ ଷ୍ଟାର୍ଟ କରିଥିଲି ସେଇଟା ଇଭେନ୍ଚୁଆଲି ମୋ କ୍ୟାରିୟର ବନିଲା